ଯେତିକ ଉକୁଣି ରହିବ ସବୁ ଯାକ ମିଞ୍ଜି ନେଇକି ଯିବ କଣ ହେଇଛି ଖିଆ ପିଆ ସକାଳୁ ଚାହା ଚୁଡ଼ା ଭଜା ଆମର କମ୍ପ୍ରମାଇଜ୍ ହେଇଗଲା ଆମର ଶାଶୁ ବି ଆସିଛନ୍ତି ଆପଣମାନେ ଦେଖନ୍ତୁ ଭିଡ଼ିଓରେ ସଳାଇ ମଧ୍ୟ ଆସିଛି ତେଣୁ କରି ମୁଁ ଯାଇଥିଲି ତାଙ୍କରକୁ ଯେଉଁଟାକି ସେଠି ସ୍ଥଗିତ ଥିଲା ବିଚାରଟା ସେ ବିଚାରଟା ଆମ ଘରେ ବିଚାର ହେଇଛି ଯେଉଁଟାକି ଫାଇନାଲ୍ ହେଇଗଲା ତ ବର୍ତ୍ତମାନ ଭାଙ୍ଗିଗଲା ଛାଣି ଯାଇ ଭିତରେ ଏ ଭଗବାନ ବୋ ଚାଲିଛି ରୋଷେଇ ଦେହ କେମିତି ଲାଗୁଛି ଭଲ ଲାଗୁଛି ମାନ ଆଜି ଗୁରୁ ପୂଜା କାଲିଠାରୁ ତା ଡ୍ୟୁଟି ପଡ଼ିଯାଇଛି ଗୋରୁ ଗାଈ ଡ୍ୟୁଟି ସାଙ୍ଗମାନେ ବର୍ଷା ତ ବହୁତ ଜୋର ହେଉଛି ତ ଆମେ ପୁରୀ ଯାଇଥିଲୁ ପୁରୀରୁ ଆସି ସମସ୍ତଙ୍କର ଦେହ ଖରାପ ତ କାଲି ବି ଆସିଛନ୍ତି କାଲି ଯାଇ ତାଙ୍କୁ 10:00 ନେଇକି ଆସିଛି ଆମର ଶାଶୁଙ୍କୁ ଏପଟେ ବର୍ଷା ବହୁତ ଜୋର ବୋଉଙ୍କର ବି ଦେହ ଖରାପ ତ ଏଠି ବୋଉ ତାଙ୍କର ରୋଷେଇବାସ କାମରେ ଲାଗିଛନ୍ତି ଏଇଟା ଭାଙ୍ଗିଗଲା କି ହାଣ୍ଡି ରହି ଏଇଟା ତ ମାନୁ ତାଙ୍କର ସେପଟେ କ'ଣ କରୁଛନ୍ତି ତାଙ୍କୁ ଟିକେ ଯାଇ ଦେଖିବା କ'ଣ କେମିତି ଗୋରୁ ଗାଈ ପିଉଛନ୍ତି ଟିକେ ଦେଖି ଦେଇକି ଆସିବା ଏ କ'ଣ କରୁଛ ସେଠି ସାଡ଼େ କ'ଣ ଯାଉଛ କାଇଁ ତମର ଗୋରୁ ଗାଈ ଡ୍ୟୁଟି ପଡ଼ିଗଲା କି ତ ମାନୁ ତାଙ୍କର ସେପଟେ ଗୋରୁ ଗାଈଙ୍କ ଡ୍ୟୁଟିରେ ଅଛନ୍ତି କାଲି ସନ୍ଧ୍ୟାରୁ କାଲି ସନ୍ଧ୍ୟାରୁ ତାଙ୍କର ଗୋରୁ ଗାଈଙ୍କ ଡ୍ୟୁଟି ଲାଗିଯାଇଛି ଗାଈ ପେଇ ସାରିଲଣି ଭାଇ କି ଖସ ଗାଈ ପେଇ ସାରିଲଣି ନା ବେଶୀ ଛଣ ପକାଅ ନା ଓଲରା କରିବେ ତେଣୁକରି ଅଳ୍ପ ନେଇ ପକାଅ ଚାରି ବିଡ଼ା ନେଇଯାଅ 2-3 ବିଡ଼ା ପକେଇ ଦିଅ ରଖିଦିଅ ତ ସକାଳୁ ସକାଳୁ ବର୍ଷାଟା ଆରମ୍ଭ ହେଇଯାଇଛି ତ ତମ ଦେହ କ'ଣ କେମିତି ଅଛି ଭଲ ଅଛି ଭଗବାନଙ୍କୁ ଭୁଲ ମାଗିଲା ଠାରୁ ମାନେ ସବୁ ଠିକଠାକ ହେଇଗଲା ନା କ'ଣ କ'ଣ ଗୋରୁ ଗାଈ ପିଉଛ କେମିତି କ'ଣ ସକାଳୁ ତ ମୋର ବି ଦେହ ସାଙ୍ଗମାନେ ବହୁତ ଖରାପ ମୁଁ ବି ଶୋଇପଡ଼ିଛି ସମସ୍ତଙ୍କର ଦେହ ଏଇଠି ଖରାପ ହେଇଗଲା ତମ କାଗେଜି ଗଛ ପୁରା ଖରାପ ହେଇଗଲାଣି ପୁରା ନଷ୍ଟ ହେଇଗଲା ଦବିଗଲା ଗଛ ଏ ଭାଇରେ ଏମିତି ଖସଡ଼ା ହେଇଛି ନା ଆଜି ତମର ଚାଲିଛି ଡ୍ୟୁଟି ନା ଥଣ୍ଡା ଅଣ୍ଡା ଖାଇବୁ ଅଣ୍ଡା ଖାଇବୁ କେଉଁ ଅଣ୍ଡା ଖାଇବୁ କୁକୁଡ଼ା ଅଣ୍ଡା ଖାଇବୁ ନା ପାରା ଅଣ୍ଡା ଖାଇବୁ ନା ଛେଳି ଅଣ୍ଡା ଖାଇବୁ ବୋ ଆଜି କ'ଣ ରୋଷେଇ ବାସ ଯଦି ଏଇ ଚୁଲିଟି ନ ହେଇଥାନ୍ତା ବୋ ତାହେଲେ ଟୋଟାଲି ମାସ ବର୍ଷା ଦିନ ସାରା ହୋଟେଲ ଆଣି ଖାଇବାକୁ ପଡ଼ିଥାନ୍ତା ଟୋଟାଲି ହୋଟେଲ ଏତେ ହଇରାଣ ଏ ବର୍ଷ ପ୍ରଭୁ ଆମକୁ କଲେଣି ତ ଆଉ କେତେ ଦିନ କରିବେ ତ ଆମେ ବି ଜାଣିନୁ ତ ବର୍ଷା ଦିନଟା ପାଇଁ ଭାରି ଅସୁବିଧା ବର୍ଷା ଦିନ ଗଲେ ଖରାଦିନ ହେଇଗଲେ ଆମର ଯେଉଁଠି ପାରିଲୁ ସେଠି ରୋଷେଇବାସ ହେଲା ଖିଆ ପିଆ ହେଲା ତ ଏ ଓଦା ମଦାରେ ସମସ୍ତଙ୍କ ଦେହ ଖରାପ ତ ଆମେ ବି ପୁରୀ ଯାଇଥିଲୁ ମାନଙ୍କ ଦେହ ଖରାପ ଝିଅ ଦେହ ଖରାପ ମୋତେ ବି ବହୁତ କଷ୍ଟ କ'ଣ ହେଇଛି ଖିଆ ପିଆ ସକାଳୁ ସକାଳୁ ଚାହା ଚୁଡ଼ା ଭଜା ଚାହା ଚାହା ଚୁଡ଼ା ଭଜା ପ୍ରାୟଙ୍କର ପାନ ଖିଆ ଅଭ୍ୟାସ ନା ବୋଉ ବହୁତ ଖସଡ଼ା ଏଇଠି ସବୁ ରଖ ପାଇପ୍ ଫାଇପ୍ ସବୁ ଏଡ଼ୁ କ'ଣ ଗୋଡ଼ ଖସିବ ବାଲ୍ଟି ସହ ପଡ଼ିବ ନା କୋଉଠି କ'ଣ ଭାଙ୍ଗି ଭାଙ୍ଗିଯିବ ଗୋଡ଼ ହାତ
ମୁଁ କହିଲି ଏଉଠୁ ପାଣି ନେଇ ପେଇଦେବି, ଆସିନା ମଟର ମାରି ପାଣି ଉଠେଇଦେବି, ଲାଇନ ପଳେଇବ ବୋଲି କିଏ ଜାଣିଥିଲା ଗୋରୁ ଘର ଔଷଧ ନଥିଲା, ମେଡିସିନ ଠିକ ହେଇଥିଲା, ଜ୍ୱର ସବୁ ଜାଣି ଗୋଳେଇକି ବୋଳି ଦେଇଛି ମେଡିସିନ ରାତିରେ ଟୁକୁରା ଟୁକୁରା ହେଇଯାଇଥିଲା ମାଙ୍କଡ ଡେଇଁକି। ତ ଇଲେକ୍ଟ୍ରି ବାଲାଙ୍କୁ କହିଥିଲି, ସେ ଏବେ ରାତିରେ ଆସି ସଜାଡ଼ିକି ଗଲେ, ତାର କମ୍ପ୍ଲିଟ ଲାଗିଲା ସେପଟୁ ଏପଟକୁ। ଏକାଥର ପକେଇ ଦଉନା, ଏମିତି କଣ କଣ୍ଡା କଣ୍ଡା ପକଉଛ ଖେଳିଲା ଭଳିଆ? ଏବେ ପକୁଡ଼ି ଛାଣୁଛନ୍ତି ମାନୁ, ଏ ସନ୍ଧ୍ୟା ଟାଇମ୍ରେ କ'ଣ ସବୁ ପକୁଡ଼ିରେ ପକେଇଛ ଟିକେ କୁହ ତ। ପିଆଜ, ରସୁଣ, ଅଦା, ଆମ୍ବ ଘୋଷା ଅଦା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଜିରା, ଲୁଣ, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର, ବେସନ, କର୍ଣ୍ଣଫ୍ଲୋର ପକେଇଛ, ସୋଡ଼ା। ଶୀତ ଦିନେ ଗରମା ଗରମ ପକୁଡ଼ି, ଏଇଟା ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଏଇଟା ସସ୍ମିତାଙ୍କ ହାତ ତିଆରି ଗରମା ଗରମ ପକୁଡ଼ି ହବ, ଖିଆ ହବ। ସନ୍ଧ୍ୟା ଟାଇମ୍ ଖାଇଲା ପରେ ମୁଁ ଯିବି କେନ୍ଦ୍ରାପଡ଼ା, ଟାଇମ୍ ଆସି ରାତି 8 କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ ମୋତେ ନିହାତି ରାତିରେ। ଅଭିଜ୍ଞତା ଟିକେ ପକେଇ ଛାଡ଼, ଆଉ କ'ଣ ଏମିତି ଟିକେ ଟିକେ ପକେଇଲେ କେତେ ସମୟ ଲାଗିବ? ପ୍ରଥମଟା ଟିକେ ଅଳପ ପକେଇଥିଲି, ଖୁସିଆରି ଟିକେ କାମ କରିଥିଲେ ଠିକ, ଏକା ଧାରେ ଯଦି ପଡ଼ିଯିବ ହେଲାଣି ଦେଖିଲ ଠାକୁର ଅଛି ବା ଏଗୁଡ଼ାକ ଜବ ତ ଇଏ ଜିନିଷ ଗୁଡାକ, ମହିଳା ଜିନିଷ ଗୁଡାକ ଘୋଷାଡ଼ି ଆଣୁଥିଲି ଘରକୁ, ଏଗୁଡ଼ା ଭଲ ଜିନିଷ ଆଣିଥିଲି, ଦୋଷ ହେଲା କାହାର ଦେଖିଲି, 20 ଟଙ୍କା ଦେଇକି ଆଣିଥିଲି, ଅଢିଲାରି 2 ବର୍ଷ 3 ବର୍ଷ ହେଲା ଚଳା ହଉଛି, ବେଶୀ ହେଲାଣି 3 ବର୍ଷ ବେଶୀ ହେଲାଣି, କେଳା ଅଢିଲାରି ବୋଉ କଣ କଲା ଏ ବର୍ଷ ତମେ 20 ଟଙ୍କା ଚଳା, 5 ବର୍ଷ ଆମେ ଭାବୁଥିଲୁ ଆଇ ତତେ ପାଠ ପଢେ ନା, ତତେ ଭଲ ପାଠ ପଢେ, ତୁ ଇଂଲିଶ କହିଲୁଣୁ ଆକାଶ ହେଲା ଖଡ଼ି କାଟରେ ଦେଇଗଲୁ ଆକାଶ ତ ସାଙ୍ଗମାନେ ତ ଆସନ୍ତୁ ଦେଖିବା, ତ ସକାଳୁ ସକାଳୁ ଏଠି କଣ ସବୁ ଚାଲିଛି, ଏସବୁ ଲୁଚି ଛପେଇକିରି ସବୁ ଉକୁଣି ବସା ଚାଲିଛି ନା, ଜଣା ପଡ଼ିଲା ଯେ ଫାଇନାଲ ତୁମ ମୁଣ୍ଡରେ ଉକୁଣି ଅଛନ୍ତି ଭାଇ। ହେ ବସି ଯାଇଛନ୍ତି ଭଗବାନ, ଏତେ ଉକୁଣି କେମିତି ଆସିଲେ ମୁଣ୍ଡ? ଜଣେ ମୋତେ ଉକୁଣି ଦେଇ ଯାଇଛନ୍ତି, ତ ନାଁ ନେବିନି, ତ ନାଁ କଲେ ସେ ରାଗୁଛନ୍ତି, ଭିଡ଼ିଆରେ ମୋତେ ଛୁଟ କରୁଛ ମାଉସୀ, ତ ମାଉସୀ ତ ଦବା ନବାରେ ମାଷ୍ଟର, ଆଉ ମାଉସୀ ତାର ସମୁଦ୍ରରେ ଗାଧୋଇ ପଡ଼ି ପୁରା ଆସିଛି ନା କଣ? ନାଇଁ ମୋ ମୁଣ୍ଡରେ ହେଲେ ପଳାଏ, ମୁଁ ଉକୁଣି ଚାଲିଛି ଏଠି ଉକୁଣି ବଛା ଖାଲି, କଣ ଏଟା କୁହନ୍ତି ନିଖ ଟିକେ ଟିକେ ପାତି ଅଛି, ମୁଁ ମୁଣ୍ଡାଳୁଛି ଏତେ ଦିନ ପରେ ଧରା ପଡ଼ିଲେ ଯେ ଆଜି ଉକୁଣି ଅଛନ୍ତି ବୋଲି ମୁଣ୍ଡରେ, ଲୁଣି ପାଣିରେ ମୁହଁରୁ ଚୋପା ଛାଡ଼ିଲା କି ମୁଣ୍ଡରୁ ଚୋପା ଛାଡ଼ିଲାନି କି ଉକୁଣି ମାରିଲା? ତ ସାଙ୍ଗମାନେ ଯାହା ହଉ ଆସି ଟିକେ ପାଗ ଦେଇଛି, ବର୍ଷା ନାହିଁ ସକାଳୁ, ତ କାଲି ରାତିରେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ଆଜି ଟୋଟାଲି ବଢ଼ିଆ ଅଛି ପାଗଟା। ତ ଏପଟେ ଟିକେ ଦେଖିବା ଛତୁ ହେଇଥିବ କାଳେ, ବୋଉ ବୋଉ ତାଙ୍କର ଦେଖନ୍ତୁ ଗାଈ ଗୋଡ଼ି ବାନ୍ଧିଛନ୍ତି, ବୋଉ ଛତୁ ହେଇନି
ତ ଆମର ଏଇଠି ଛତୁ ହେଉଛି ପ୍ରତିଦିନ ଦୁଇଟା ତିନିଟା ଏମିତି ଫୁଟେ, ତ ତାକୁ ପିଆଜ ପକାଇ ଭଜା ହୁଏ, ପଖାଳରେ ଖିଆ ହୁଏ। ତ ଆମର ଏଠି ବୋଉ ତାଙ୍କର ଗାଈ ବାନ୍ଧି ଦେଇଛନ୍ତି, ସେ ଗାଈକୁ ଆଉ ଦୂରକୁ ନିଅନି, ସେ ଜନ୍ମ କରିବା ଟାଇମ୍ ହେଇଗଲାଣି ତାର, ଏ ପାଖରେ ପୁରା ବାନ୍ଧ। ତ ଓଦା ଫୋଦା ବି କରନି ବର୍ଷାରେ। ତ ଆଜି ବଢ଼ିଆ ପାଗ ଦେଇଛି ସାଙ୍ଗମାନେ, ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି ଏ ପାଗଟା। ଆକାଶ ଦେଖିଲୁ ସେଠି ହେଇଥିବ ଛତୁ, ସେ ଏଇପଟେ ଦେଖ, ଏଇପଟେ ଏଇପଟେ ଯାଇକି ଦେଖ। ତ ବର୍ଷା ହେବ ମାନେ ଯେତେ ବାଡ଼ି ଘର ପରିଷ୍କାର ଥାଉ, ବର୍ଷା ହେବ ମାନେ ସବୁ ଏମିତି ସବୁ କିଛି ଅନାବନା ଗଛ ସବୁ ଉଠିବ, ଉଠିଲା ପରେ ବାଡ଼ି ପୁରା ଅପରିଷ୍କାର ହେଇଯିବ। ସେ ସାରୁ ଗଛ, ଏ ଗଛ, ମୁଁ ସେଠି ଗୋଟେ ନଡ଼ିଆ ଗଛ ପକାଇଥିଲି, ସେ ନଡ଼ିଆ ଗଛଟା କେତେ ବଡ଼ ହେଇଗଲାଣି, ତ ଆପଣମାନେ ଦେଖନ୍ତୁ ବୋଏ ନଡ଼ିଆ ଗଛଟା ବଞ୍ଚିଗଲା। ଦେଖନ୍ତୁ ଏଠି ଗୋଟେ ନଡ଼ିଆ ଗଛ ଅଛି, ସେ ନଡ଼ିଆ ଗଛଟା କେଡ଼େଟା ଆକାଶ, ଏ ସାରୁ ଗଛର ଉପାଡ଼ି ଦେଲୁ, ସେ ନଡ଼ିଆ ଗଛ ଚାରିକଡ଼ରୁ ସେ ସାରୁ ଗଛକୁ ଉପାଡ଼ି ଦେଲୁ ଟିକେ। ଉପାଡ଼ି ଦେ, ଉପାଡ଼ି ଦେ, ମୁଁ ଚପଲଟା ଆଣିନି ନହେଲେ ମୁଁ ଉପାଡ଼ି ଦେଇଥାନ୍ତି, ତଥାପି ଉପାଡ଼ି ଦେବା, ଗଛଟା ବଞ୍ଚିଯିବ ଭାଇରେ। ଯାହା ହଉ ବଞ୍ଚିଗଲା, ଆଶା ନଥିଲା ଗଛଟା ବଞ୍ଚିବ। ଗଛ ଗଛ ଉପୁଡ଼ିଯିବ କାଳେ, ସାରୁ ଗଛ କାଳେ, ସାରୁ ଗଛ ଉପାଡ଼ ଉପରେ ନଡ଼ିଆ ଗଛ ଉପୁଡ଼ିଯିବ ଦେଖିକି। ଗୋଟା ସାରୁ ଗଛ ଉପାଡ଼ିବା ପାଇଁ ବି ମୋର ବଳ ପାଉନି ସାଙ୍ଗମାନେ, ସକାଳୁ ଖିଆ ପିଆ ହେଇନି, ମୁଁ ବି ନଥିଲି, କାଲି ଯାଇଥିଲି କେନ୍ଦ୍ରାପଡ଼ା, ଆଜି ସକାଳୁ ଆସିଥିଲି, କାମ ସରିଲାନି, ବହୁତ ରାତି ହେଲା, ବର୍ଷା ହେଲା, ଆସିପାରିଲିନି। ଏଇଟା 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 ଟିକେ ଉପାଡ଼ି ଦେ, ସେ ଇଟାଟା ସେପଟୁ ପକାଇ ଦେ, ଇଟାଟା ସେପଟୁ ପକାଇ ଦେ, ଇଟା ଇଟା ଯେଉଁଠି ଗଧା ହେଇନି ସେଠି ପକାଇବୁ, ଏ ଜାଗାରୁ ଟିକେ ସଫା କର, ଏପଟୁ ଫୋପାଡ଼, ସେ ଏପଟୁ ସବୁ ଫୋପାଡ଼ ଦେ, ସବୁ ଗୋଟିକି ଏପଟୁ ଫୋପାଡ଼ ଦେ, ହଁ ପୁରା ବାହାରକୁ ଫୋପାଡ଼, ବାହାରକୁ, ଏ ବାହାରକୁ ଫୋପାଡ଼, ସେ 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 ସିଏ ନାହିଁ, ସିଏ ଆଉ ଦରକାର ନାହିଁ, ସେ ଯେତିକି ଉପାଡ଼ିଲୁ ସେଇ ସେତିକି ଆଡ଼କୁ ଫୋପାଡ଼ ଦେ, ଦେଖିକି ଗୋଡ଼ ଫୋଡ଼ରେ ବାଜିବ, ବାଉଁଶ ବାଜିବ ଗୋଡ଼ରେ ଦେଖିକି, ହେଲା ଏ ଗଛଟାକୁ ଉପାଡ଼ି ଦେ। ତା କଡ଼ରେ ଆଉ କ'ଣ ଗୋଟେ ଦୁଇଟା ଗଛ ଅଛି ଦେଖିଦେଲୁ, ଛୋଟ ଛୋଟ ଗଛ ଅଛି ଦେଖ, ଯେତିକ ଯେତିକ ଉକୁଣି ରହିବ ସବୁ ଯାକ ମିଞ୍ଜି ନେଇକି ଯିବ, ମାଉସୀ ନେଇକି ଯିବ ଯୌତୁକ, ତାକୁ ମିଞ୍ଜି କହିଲେ ସେ ରାଗିବ, ଗେଲି କହିଲେ ରାଗିବ, ନଳିନୀ କହିଲେ ରାଗିବନି, ତା ନାଁ ତ ନଳିନୀ ଆଉ ମିଞ୍ଜି କହିଲେ, ତ ମାଉସୀ କ'ଣ ପାଇଁ ବ୍ଲଗରେ ଆସୁନଥିଲେ, ଆଜି ମାଉସୀ କହିବେ ତାଙ୍କ ମୁହଁରେ, ସେ ସବୁ ଜିନିଷକୁ ଆଜି ସେ ସେୟାର କରିବେ, ସେ କ'ଣ ପାଇଁ ଚାରି ମାସ ଖଣ୍ଡେ ଆମ ବ୍ଲଗରେ ଆସିନାହାନ୍ତି, ତିନି ମାସ ଖଣ୍ଡେ କ'ଣ ହେଇଥିଲା ଅସୁବିଧା, ସେ ସବୁ କହିବେ। ତ ଆମର କମ୍ପ୍ରମାଇଜ୍ ହେଇଗଲା, ଆମର ଶାଶୁ ବି ଆସିଛନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ସଳାଇ ମଧ୍ୟ ଆସିଛି, ତେଣୁକରି ମୁଁ ଯାଇଥିଲି ତାଙ୍କ ଘରକୁ, ଯେଉଁଟାକି ସେଠି ସ୍ଥଗିତ ଥିଲା ବିଚାରଟା, ସେ ବିଚାରଟା ଆମ ଘରେ ବିଚାର ହେଇଛି, ଯେଉଁଟାକି ଫାଇନାଲ୍ ହେଇଗଲା, ତେଣୁକରି ମାଉସୀ ଏବେ ବ୍ଲଗରେ ଆସିବେ ସବୁଦିନ ପାଇଁ, ଆଉ ଷ୍ଟାଟସ୍ ଷ୍ଟୋରି ଫୋରି ବି ଟିକେ ମାରିବେ, ତେଣୁକରି ସେ କ'ଣ ପାଇଁ ଆସୁନଥିଲେ ବ୍ଲଗ୍ ଭିଡ଼ିଓରେ ଆମର, ସେ ଆପଣମାନଙ୍କୁ କହିବେ, କିନ୍ତୁ ମୁଁ ଗାଧେଇ ପାଧେଇ ସାରିଲା ପରେ ସେ କହିବେ, ଏବେ କହିବେନି, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ଜିନିଷ ସେୟାର କରିବି, କ'ଣ ପାଇଁ ସେ ଆସୁନଥିଲେ, ତାଙ୍କ ବୟଫ୍ରେଣ୍ଡ ମନା କରିଥିଲେ କି କ'ଣ ହେଇଥିଲା ଜିନିଷ, ସେ ସବୁ ଆପଣମାନଙ୍କୁ କହିବେ। ମୁଁ ଭାବୁଛି ତାଙ୍କ ବୟଫ୍ରେଣ୍ଡ ମନା କରିଥିଲା, ତେଣୁକରି ସେ ଆସୁନଥିଲେ ବ୍ଲଗ୍ରେ, ସେ ବ୍ରେକଅପ୍ ହେଇଗଲା, ତା'ପରେ ଗଲା ସରିଲା ପୁଣି ନାନୀ ବ୍ଲଗ୍ରେ। ଆଉ ତ ବର୍ତ୍ତମାନ ବୋଉ ଏକା ବାହାରିଲେଣି ଘରକୁ ଯିବା ପାଇଁ, ଆଉ ବର୍ଷା ଯେହେତୁ ଟିକେ ଛାଡ଼ି ଯାଇଛି, ତାଙ୍କୁ ଟିକେ ନେଇକି ଛାଡ଼ି ଦେଇକି ଆସିବେ, କାରଣ ଆମ ଘରକୁ ଯିବା ପାଇଁ ବସ୍ ସିଷ୍ଟମ୍ କିଛି ନାହିଁ, ଅଧା ବାଟରେ ବାଟ ନ ପାଇବେ ଯଦି ତମେ ଯଦି ଯିବ କେହି ଯିବେନି, ହେଲା ଯାଅ ନେଇ ଆକାଶକୁ କହିଛି ଆରଥରକ ବହିପତ୍ର ନେଇକି ଆସିବ, ତ ନେଇ ଆସିବୁ ନହେଲେ ସାଙ୍ଗରେ ନେଇଯା, ତ ବହିପତ୍ର ସହ ଆକାଶକୁ ନେଇ ଚାଲି ଆସିବ, ଦେଖିଲେ।
বস আর না অন্নপূর্ণা পঞ্চ বলে ছাড়া রাতে যাইপার বর্ষা বর্ষা হব লুনা গোটে কিনে হবো তার টিভি এস লুনা কাদু মাত তুমি আগে যাও মা আই পড়লে তো সাংগ মানে তো আজর ভিডিওটি তো বহুত বড় হয়ে গলানি তো আগুটি সুন্দর ভিডিওরে আপনা মানসা দেখা হবো তো আজি পাই ভিডিওটি এতিকি রহিলি নমস্কার জয় জগন্নাথ।